ପକେଟ୍ ବିଜେଡି ସରକାରଙ୍କୁ ଖୁସି କରାଇବାକୁ କରିଥିଲେ କି ଯୋଜନା ନେଉଥିଲେ ସିଂହ ଭାଗ ଦେଉଥିଲେ ଅଳ୍ପ କିଛି ଡିଏମ୍ଏଫ୍ରେ ଦରମା ଚାଲିଏତି କେଉଁଝରରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ପରିଚାଳନା ପାଇଁ ନିଯୁକ୍ତି ସଂସ୍ଥା ଦରମା ପ୍ରଦାନରେ ଚଞ୍ଚକତା କରୁଥିବା ଅଭିଯୋଗ ସମସ୍ତଙ୍କୁ ଅନ୍ଧାରରେ ରଖି ହେରଫେର ହେଉଥିଲା କୋଟି କୋଟି ଟଙ୍କା ଏମିତିକି ଦରମା ପ୍ରଦାନ କରିବାକୁ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକେର କୋଟି କୋଟି ଟଙ୍କା ଅଗ୍ରିମ ମଧ୍ୟ ଟେକି ଦେଇଥିବା ଅଭିଯୋଗ ହୋଇଛି ଡିଏମ୍ଏଫ୍ ପରିଚାଳନା ପାଇଁ ଗୁରୁଗାଓଁର ଇ&ୱାଇକୁ ଦାୟିତ୍ୱ ଦିଆଯାଇଛି ଏହି ସଂସ୍ଥା 2017 ମସିହାରେ ଦାୟିତ୍ୱ ନେଇଥିଲା ସେତେବେଳେ ଜିଲ୍ଲାପାଳ ଥିଲେ ଏନ୍ ତିରୁମାଲା ନାୟକ ଜିଲ୍ଲାପାଳ ଡିଏମ୍ଏଫ୍ ଫାଉଣ୍ଡେସନର ମୁଖ୍ୟ ହୋଇଥିବାରୁ ଏହି ଇ&ୱାଇ ସହିତ ଚୁକ୍ତିନାମା ହୋଇଥିଲା କିନ୍ତୁ 2018 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଏନ୍ ତିରୁମାଳା ନାୟକ ବଦଳି ହୋଇଯାଇଥିଲେ ଏବଂ ତାଙ୍କ ସ୍ଥାନରେ ଜିଲ୍ଲାପାଳ ଭାବେ ନିଯୁକ୍ତି ହେଲେ ଆଶିଷ ଠାକେର ବାଜେ କାମ କରିକି ବି ପଇସା ନେଉଛନ୍ତି ତେଣୁ ଟୋଟାଲ ତାର କାମ ଆଉ ସାଲାରୀ ବାବଦରେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଆଉ ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଶିଷ ଠାକେରଙ୍କ ଟାଇମ୍ରେ ଯାହା ହେଇଥିଲା ତାକୁ ପୁନଃ ତଦନ୍ତ ପରିସରଭୁକ୍ତ କରିକି ଆକ୍ସନ୍ ନିଆଯାଉ ବୋଲି ମୁଁ ଦାବି କରିବି ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଫେରାଦ ହୋଇଛନ୍ତି ଏ ସମସ୍ତ ତଥ୍ୟ ଦେଇଛନ୍ତି ଏ ସମ୍ବନ୍ଧରେ ବର୍ତ୍ତମାନ ଜିଲ୍ଲାପାଳ ବିଶାଲ ସିଂହଙ୍କୁ ପଚାରିବାରୁ ସେ କହିଲେ ଏହା ଏକ ସାଂଘାତିକ ଘଟଣା ଯଦି ସତ୍ୟ ଥାଏ ତାହେଲେ ସାଂଘାତିକ ହେବ ଏବଂ ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଏବଂ ଯାହା ସତ୍ୟାସତ୍ୟ ମିଳିବ କାର୍ଯ୍ୟାନୁଷ୍ଠାନ ହେବ ତିରୁମାଳା ନାୟକ ଜିଲ୍ଲାପାଳ ଥିବାବେଳେ ଯେଉଁ ସଂସ୍ଥାକୁ ମାସିକ ମାତ୍ର 17,69,500 ଟଙ୍କା ପ୍ରଦାନ କରୁଥିଲେ ଆଶିଷ ଠାକେର ଜିଲ୍ଲାପାଳ ହେବା ପରେ ନୂଆ ଚୁକ୍ତିନାମାରେ ଏହି ଦରମାକୁ ଏକାଥରକରେ 4 ଗୁଣ ବଢ଼ାଇଦେଲେ ବିସ୍ମିତ କଲାଭଳି କଥା ହେଉଛି ଡିଏମ୍ଏଫ୍ରୁ କର୍ମଚାରୀଙ୍କ ବାବଦରେ ଏତେ ଟଙ୍କାର ଦରମା ନେଉଥିଲେ ବି ଏହାର 4 ଭାଗରୁ ବି ଭାଗେ ଦରମା କର୍ମଚାରୀମାନେ ପାଉନଥିବା ଅଭିଯୋଗ ହୋଇଛି ବରଂ ଜାଲିଆତି କରି ମୋଟା ଅଙ୍କର ଅର୍ଥ ଦରମା ବାବଦରେ ନେଉଥିଲେ ତାହା କର୍ମଚାରୀ ପାଉନଥିବା ଅଭିଯୋଗ ହୋଇଛି ଯଦି ଦେଖନ୍ତୁ ଆମେ ଡିଏମ୍ଏଫ୍ ଅଫିସକୁ ଯାଇଥିଲୁ ସେଦିନ ପାଖାପାଖି 20-30 ଜଣ ସବୁ ଏଇସବୁ ଇନଫର୍ମେସନ୍ ସବୁ ସେୟାର ହେଉଥିଲା ସମସ୍ତେ ରେକର୍ଡ଼ସ୍ ରଖିଥିଲେ ମାନେ ସରକାରଙ୍କ ତରଫରୁ କେତେ ଆସୁଛି ଦରମା ଆଉ ବାସ୍ତବିକରେ କେତେ ସମସ୍ତଙ୍କୁ ଦରମା ମିଳୁଛି ଏ ବିଷୟରେ ତ ସମସ୍ତେ କହିପାରିଲେ ନାହିଁ ଯେ ବାସ୍ତବକରେ ଆମକୁ ଏତିକି ଦରମା ମିଳୁଛି ଆମେ ପଚାରି ମଧ୍ୟ ପାରୁନାହାନ୍ତି ସିନିୟର ଅଫିସର ଯେ ଆପଣ କେତେ ଟଙ୍କା ଆମକୁ ଦରମା ଦେଉଛନ୍ତି ବୋଲି କାହିଁକି ପଚାରିବେ ବା ପଚାରିଲେ କହିବେ ନାହିଁ ତୁମେ ଯଦି କାମ କରିବା ପାଇଁ ଇଚ୍ଛା ନାହିଁ ତାହେଲେ ତୁମେ ଛାଡ଼ିକି ଚାଲିଯାଅ ଏଇଭଳିଆ ସବୁ ଚାଲିଛି ଦୁର୍ନୀତି ଚାଲିଛି 2 ୟୁନିଟ୍ରେ ଅଲଗା ଅଲଗା କରିବେ 12 ଲେଖାଁ କ୍ଲାସ୍ ତାହେଲେ ଆପଣଙ୍କୁ 10,000 ଏବଂ 500 ଟଙ୍କା ହେଉଛି ଇନକ୍ରିମେଣ୍ଟ 5% ଇନକ୍ରିମେଣ୍ଟ ହିସାବରେ ମାସକୁ ଆପଣ ପାଇପାରିବେ କିନ୍ତୁ ସେ ଯେହେତୁ ପାର୍ଟ ଟାଇମ୍ରେ ଅଛନ୍ତି ସିଏ 8ଟି କ୍ଲାସ୍ କରିଛନ୍ତି ଏବଂ ସେ 8ଟି କ୍ଲାସ୍ ପାଇଁକି ସେ ତାଙ୍କୁ ତଥାପି ମଧ୍ୟ ସେ 5,000 ଟଙ୍କା ପେମେଣ୍ଟ କରିଛନ୍ତି ଏହାର ସତ୍ୟାସତ୍ୟ ନଥିଲା ଭଳିଆ ଯାହା ଲାଗିଲା କିନ୍ତୁ ସେ ରେଗୁଲାରଲି ଏକରେ ତ ଆସୁନାହାନ୍ତି 2ରେ ସେ କହୁଛନ୍ତି ଯେ ମୁଁ ଡକ୍ଟରେଟ୍ ପାଇଛି ମୋତେ ଟିକିଏ ଅଧିକା ପଇସା ଦିଆହେବ ମୁଁ କହିଲି ବାବୁ ତୁମ ଆପଏଣ୍ଟମେଣ୍ଟ ହେଇଛି ଏଚ୍ଆର୍ ତୁମର ତାଙ୍କର ଯେଉଁ ଅଛନ୍ତି NGO ଥ୍ରୁରେ ତୁମେ ଆପଏଣ୍ଟମେଣ୍ଟ ହେଇଛ ମୋ ପାଖରେ କିଛି ସେଭଳି ଇଏ ନାହିଁ ଆମ ଥ୍ରୁରେ ତୁମେ ତ ହେଇନାହ NGO ସାଙ୍ଗରେ ତୁମେ କନସଲ୍ଟ କର ସେଠୁ ତୁମେ ଯାହା ସେ ଇନକ୍ରିଜ୍ କରିବେ ସେଥିରେ ସେ ଅନୁସାରେ ତୁମେ ପାଇପାରିବ ତେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସାମାଜିକ କର୍ମୀ ସଞ୍ଜୀବ ସାହୁଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ଅନୁସାରେ ଇ&ୱାଇ ଯେଉଁ ଦରମା ଅର୍ଥ ନେଉଛି ତାହା କର୍ମଚାରୀଙ୍କୁ ଦେଉଛି କି ନା ତାହାର ବ୍ୟାଙ୍କ ଷ୍ଟେଟମେଣ୍ଟ ଯାଞ୍ଚ ହେଉ ଦ୍ୱିତୀୟ କଥା ହେଉଛି ଯଦି ନେଉଥିବା ଦରମା କର୍ମଚାରୀଙ୍କୁ ଦେଉନାହିଁ ତେବେ ଉକ୍ତ ଅର୍ଥ ସୁଧ ସହିତ ଆଦାୟ କରାଯିବ ସହିତ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅଭିଯୋଗ ହୋଇଛି ଏନେଇ ବର୍ତ୍ତମାନର କେଉଁଝର ଜିଲ୍ଲାପାଳ ବିଶାଲ ସିଂହ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ୟା ଉପରେ ଗୋଟେ ବିଧିବଦ୍ଧ ନିହାତି ତଦନ୍ତ ହେବା ଦରକାର ଆଗକୁ ଆଗକୁ ଆହୁରି ଡିଏମ୍ଏଫ୍ ଉପରେ ବହୁତ ବଡ଼ ବଡ଼ ତଥ୍ୟ ସବୁ ଆସିବାରେ ଲାଗିଛି ଆସିବ ମଧ୍ୟ ନିହାତି ଯେହେତୁ ସମସ୍ତେ ଲାଗିଛନ୍ତି ଆଜି କେନ୍ଦୁଝରଟାକୁ କେମିତି ଗଢ଼ିବା ପାଇଁ କେନ୍ଦୁଝରର ସତ୍ୟଟାକୁ ଡିଏମ୍ଏଫ୍ର ସତ୍ୟଟାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା ଚାଲିଛି ତେଣୁ ପ୍ରଶାସନ ତୁରନ୍ତ ୟା ଉପରେ ଗୋଟେ ତଦନ୍ତ ନିହାତି କରାନ୍ତୁ ତେବେ ସମୟ ହିଁ କହିବ ଏବଂ ଏ ପ୍ରଶ୍ନ ନେଇ ଆମେ ଯେତେବେଳେ ବର୍ତ୍ତମାନ ଜିଲ୍ଲାପାଳ ବିଶାଲ ସିଂହଙ୍କୁ ପ୍ରଶ୍ନ ପଚାରିଥିଲୁ ସେ କ୍ୟାମେରା ଆଗରେ କିଛି ନ କହି ସୂଚନା ଦେଇଥିଲେ ଯେ ଏହାର ସିରିୟସ୍ ଇନ୍ଭେଷ୍ଟିଗେସନ୍ ଚାଲିଛି ଏବଂ ଇନକ୍ୱାରି ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାହା ଲୋକାର୍ପିତ କରାଯିବ ଦେଖାଉ ସମୟ ହିଁ ବାକି ରହିଲା କ'ଣ ନେଉଛି ପଦକ୍ଷେପ ସ୍ୱରୂପ ସରକାରଙ୍କର କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସର୍ନମ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ